ବୁଦ୍ଧଲିଙ୍ଗ ରମାପୁର ମାମୁଁ ଭଣଜା ଘାଇକୁ ନେଇ ବଢୁଛି ବିବାଦ। ବିବାଦରେ ଯନ୍ତ୍ରୀ ମାମୁଁ ନରେନ୍ ଓର ବାଦଲ ଜେନା ଓ ବିଧାୟକ ଭଣଜା ପ୍ରଣବ ବଳବନ୍ତ ରାୟ। ମାମୁଁ ଓ ଭଣଜାଙ୍କର ଅସଲ ମୁଖା ଖୋଲିଯିବା ପରେ ମନୁଷ୍ୟକୃତ ଘାଇର ଅନୁସନ୍ଧାନ ଠିକ୍ ଭାବରେ କରାଯାଉନଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି। ସ୍ମୃତିରେଖା ପ୍ରଶ୍ନ କରିଛନ୍ତି, ମଜବୁତ ବନ୍ଧରେ ଘାଇ ହେଲା କେମିତି? ଘଟଣା ଘଟିବା ଦିନ ଇରିଗେସନ ଡିପାର୍ଟମେଣ୍ଟର କେଉଁ ଅଧିକାରୀ ବନ୍ଧ ଜଗିଥିଲେ? କ'ଣ ପାଇଁ ଏଯାଏ ସେ ଅଧିକାରୀଙ୍କୁ ଏ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇନାହିଁ? ଘଟଣାକୁ ଚାପି ଦେବା ପାଇଁ ବିଧାୟକ ପ୍ରଣବ ବଳବନ୍ତ ରାୟ ଚାପ ପକାଉନାହାନ୍ତି ତ ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତିରେଖା। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଧର୍ମଶାଳା ବାହାରର ଠିକାଦାରଙ୍କୁ ନେଇ କାମ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ପ୍ରଶାସନ ତାହା ନ କରି ଚଞ୍ଚକତା କରି ଠିକା କାମ କରିବାର ସାମାନ୍ୟତମ ଜ୍ଞାନ ନଥିବା ଲୋକ ହାତରେ କାମ ଦେବା ପାଇଁ ଚକ୍ରାନ୍ତ କରିଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ମୁଁ ଇରିଗେସନ ଡିପାର୍ଟମେଣ୍ଟକୁ ବି ସେ କଥା କହୁଛି, ଯେଉଁଦିନ ଘାଇ ସୃଷ୍ଟି ହେଲା ସେଦିନ ତାଙ୍କ ଡିପାର୍ଟମେଣ୍ଟରୁ ଲୋକ ଜଗେଇଥିଲେ କୋଉଠି? ସେ ଲୋକ କାହିଁ ଜଗେଇବା? ଲୋକର ନାଁ ଗାଁ ଠିକଣା ସବୁ ସେ ଜାଣିଛନ୍ତି। କଣ୍ଟ୍ରାକ୍ଟର ମାନେ କ'ଣ ଇଏ ଡ୍ରାଇଭର ଜଣେ, ତାର ଲାଇସେନ୍ସଟା କାହିଁ? ଲାଇସେନ୍ସ ଥିଲେ ସିନା ଆମେ ତାକୁ ଦେମୁ କାମ କରିବ, ଆମେ ଛାଡ଼ିଦେମୁ କାମ, ଏଠି ଆମେ ଉଠିଯିବୁ? ତା ତ ଲାଇସେନ୍ସ ନାହିଁ, କିଛି ନାହିଁ। ଜଣେ ଡ୍ରାଇଭର କେମିତି ତାକୁ ଓସିସ୍ ଦେଲା କାମ? ଆମେ ଚାହୁଁଛୁ ସେ ଓସିସ୍ କେମିତି ଦେଲା, ତାର କଣ୍ଟ୍ରାକ୍ଟର ଲାଇସେନ୍ସ କାହିଁ? ତା ଲାଇସେନ୍ସଟା ଆମେ ଦେଖିବା ପାଇଁ ଚାହୁଁ। ବୁଦ୍ଧଲିଙ୍ଗ ରମ୍ଭାପୁର ରାସ୍ତାରେ ଘାଇ ହେବା ଫଳରେ ଏବେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସାଧାରଣ ଲୋକଙ୍କୁ ମେଡିକାଲ ଯିବାକୁ ହେଲେ 5 କିଲୋମିଟର ଅଧିକ ରାସ୍ତା ବୁଲି ବୁଲି ଯିବାକୁ ପଡୁଛି, ଆଉ ଘାଇ କାମ ମରାମତି ନ ହେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ସେପଟେ ସତ ଖୋଲିଯିବା ପରେ ତଦନ୍ତ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ମୃତିରେଖା। ଅନ୍ୟପଟେ ରାସ୍ତା କାମ ତୁରନ୍ତ କରିବା ଦାବିରେ ଘାଇ ନିକଟରେ ଚାଲିଛି ଆନ୍ଦୋଳନ ଓ ପ୍ରତିବାଦ। ଖେଳ ଭିତରେ କିଏ କିଏ ତାଙ୍କ ସାଙ୍ଗରେ ଦଲାଲ ସାଜିଛନ୍ତି, କେଉଁ କେଉଁ ଦଲାଲ କଣ୍ଟ୍ରାକ୍ଟର ମାନେ ବଟି ନିଅନ୍ତି, ସିଏ କାହା କାହାଠାରୁ ପଇସା ନିଅନ୍ତି, ଆଧିଏରେ କେଉଁ ବିଧାୟକର ହାତ ଅଛି, ବିଧାୟକ କାହିଁକି 20 ବର୍ଷ ହେଲା ଧରି ତାଙ୍କ ମାମୁଁ ଏଇଠି ଅଛନ୍ତି ତାଙ୍କୁ ବିଦା କରୁନାହାନ୍ତି? କାଳେ ସବୁ ଗୁମର ଖୋଲିଯିବ କି? କାଳେ ପଛପଟ ରହସ୍ୟ ଖୋଲିଯିବ କି? ସେଇଲାଗି ଯେତେ ଶୀଘ୍ର ହେଉଛି ଇଏ କେସ୍ଟାକୁ ଚାପିବାକୁ ଚାହୁଁଛନ୍ତି। ଚାଷ ଜମି ନଷ୍ଟ ହୋଇଯାଇଛି, ବାଲି ସରିଯାଇଛି, ବିଲବାଡ଼ି ବହୁତ ଖାଲ ହୋଇଯାଇଛି, ସେ ଖାଲକୁ ପୂରଣ କରିବା ପାଇଁ ବର୍ତ୍ତମାନ ଲୋକଙ୍କ ପାଖରେ ଅର୍ଥର ଅଭାବ, ପଇସା ନାହିଁ। ଯେଉଁ ଚାଷ ଜମି ଗୁଡ଼ା ଯେତିକି ଧାନ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତି ତ ଆଉ ଭରଣା କରିପାରିବେନି। ମୁଁ ପ୍ରଶାସନକୁ ଚେତେଇ ଦେବାକୁ ଚାହେଁ, ଯଦି ଯୁଦ୍ଧକାଳୀନ ଭିତରେ ଏଠି ଫେୟାର ଉଦର ନ କରାଯାଏ ଏବଂ ଏଠି ଯେଉଁ ଚାଷୀ ଯେଉଁ ମାନଙ୍କର ଯେଉଁ କ୍ଷତିପୂରଣ ସରକାର ଭରଣା ଯଥାଶୀଘ୍ର ନ କରନ୍ତି, ଏ ଦୁର୍ବାର ସଂଗଠନ, ଏ ଦୁର୍ବାର ବିକ୍ଷୋଭ ଆହୁରି ତୀବ୍ରତର ହେବ। ଏତେ ଜମି ନଷ୍ଟ ଯେଉଁମାନେ ଯେଉଁ ଚାଷୀମାନଙ୍କ ମନ ଭିତରେ ଏତେ ଜୋର ଯେଉଁ ମାନେ ଦୁଃଖ ପ୍ରକାଶ ଦୁଃଖ ସେ ପ୍ରକାଶ ବର୍ତ୍ତମାନ ଦୁଃଖକୁ ଲାଘବ କରିବା ପାଇଁ ଏ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, କି ସାନ୍ତ୍ୱନା ଦେବା ପର୍ଯ୍ୟନ୍ତ କେହି ଆସିନାହାନ୍ତି। ବୁଦ୍ଧଲିଙ୍ଗ ରମ୍ଭାପୁର ରାସ୍ତାର ଘାଇ ଚଳିତ ବର୍ଷ ବନ୍ୟା ସମୟରେ ହୋଇଥିବା ଏହି ଘାଇକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଥିଲେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର, ଆଉ ଏହି ଘଟଣାରେ ବିବାଦକୁ ଆସିଥିଲେ ଭଣଜା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁଁ ନରେନ୍ ଓରଫ ବାଦଲ ଜେନା। ପ୍ରଣବ ଓ ବାଦଲଙ୍କ ଭୂମିକାକୁ ନେଇ ସିଧା ସିଧା ବର୍ଷିଥିଲେ କଂଗ୍ରେସ ଓ ବିଜେପି, ହେଲେ ବନ୍ୟା ଛାଡ଼ିଗଲା ପରେ ସେ ସବୁ ଭୁଲିଗଲେ, ଆଉ ଏବେ ସମସ୍ୟାରେ 7 ପଞ୍ଚାୟତର ଜନସାଧାରଣ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।